ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ କଣଛାଇ ଗ୍ରାମରେ କିଛି ଜମିଜମା ଜାଗାକୁ ନେଇ ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କ ହଇରାଣ ହରକତ କରିବା ସହ ବିଭିନ୍ନ ପ୍ରକାର ଅଶ୍ଳୀଳ ଗାଳିଗୁଲଜ କରି ବନ୍ଧୁକ ଦେଖାଇ ଭୟଭୀତ କରି ଜମି ଓ ଘର ପଟାକୁ ନିଜର କହି ଜବରଦଖଲ କରୁଥିବା ବ୍ୟକ୍ତି ନାରାୟଣ ପାତ୍ର ଓ ତାଙ୍କ ସହଯୋଗୀ ଭାଇ ଓ ଭଉଣୀ ମିଶି କରୁଥିବା ଏହିଭଳି ଜଘନ୍ୟ ଘଟଣା ଘଟାଇଥିବା ବେଳେ ଆଜି ଗ୍ରାମର କିଛି ଲୋକମାନେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଏହିପରିକି ଗ୍ରାମରେ ନଳକୂପ ରହିଥିଲେ ମଧ୍ୟ ପାଣି ପିଇବାକୁ ଛାଡ଼ୁନଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଗ୍ରାମର ଡ୍ରେନେଜ୍ ଗୁଡ଼ିକ ଉପରେ ରହିଥିବା ପ୍ଲେଟ୍ ଗୁଡ଼ାକ ଭାଙ୍ଗି ରାସ୍ତା ଉପରେ ପାଣି ଜମାଉଥିବା ମଧ୍ୟ କହିଛନ୍ତି। ଯେ ଦୀର୍ଘ ପରମ୍ପରାରୁ ଗୋଟିଏ ସମସ୍ତାନ ଅଛି ଆମର ହରିଜନ, ଆମେ ପାଣ ଲୋକ, ସେ ଜାଗାଟାକୁ ପ୍ରାୟ ବହୁତ ଦିନ ହେଲା ଆମର ସେଠି ପୋଡ଼ପୋତ ଦେଇଥିଲା। ସେ ଜାଗାଟାକୁ ନାରାୟଣ ପାତ୍ର ତାଙ୍କର ପରିବାରକୁ ନେଇକି ପୁରା ଆକ୍ରମଣ କରୁଛନ୍ତି। ଆମକୁ ସେଇଟା ଆଉ ମାଡ଼ାମାଟି କିଛି କରାଇ ଦେଉନାହାନ୍ତି। ଜମିଜମା ଯେଉଁ କହୁଥିଲେ କ'ଣ ଅସୁବିଧା ରହିଛି? ଜମିଜମା ଗ୍ରାମବାସୀମାନଙ୍କର ବହୁତ ହିସାବ କିତାବ ଅଛି। ସାଧାରଣ କଥା ଯେ କି ଯିବା ଆସିବା ରାସ୍ତାକୁ ମଧ୍ୟ ବନ୍ଦ କରିକି ରଖିଛି, ଆଉ ଏଇଭଳିଆ ବହୁତ ଜାଗା ଲୋକଙ୍କର ଅସୁବିଧା କରିକି କାହାର ପଟ୍ଟା ଜମିକି ହେଲେ ମଧ୍ୟ ଆକ୍ରମଣ କରିକି ଧମକ ଦେଉଥିଲେ। କ'ଣ ଧମକ ଧମକ ବୋଲେ ଧମକ ଆକା ତାର ଭଉଣୀ ଭାଇ ମାନେ କାତି ଦେଖେଇଲେ ଇଏ ବନ୍ଧୁକ ଉଠେଇକି ଦେଖାଉଛି, ଏଠି ଯିଏ ଠିଆ ହବ ମାରିବୁ। ସରକାର କ'ଣ ଅନୁରୋଧ କରିବୁ? ସରକାରଙ୍କୁ ଅନୁରୋଧ ଏହା କରିବୁ କରୁଛୁ, ଏଇଠି ଦୁଇଥର ଆମେ ପିଟିସନ ଥର କରିଦେଲୁ, ଏବେ ବର୍ତ୍ତମାନ ବି ଆସିକି ସମସ୍ତେ ବସିକି ଶୁଣାଉଛୁ। ଆମେ ଚାହୁଁଛୁ ସମାଧାନ, ଯାହାର ଜାଗା ସେଇଟା ଯାକ ତାକୁ ମିଳୁ, ଏହା ଆମର ସମାଧାନ। ଆଉ କ'ଣ ଯଦି ଆଗାମୀ ଦିନରେ ଜାଗା ନ ଦିଏ କ'ଣ କରିବେ? ଆପଣ ସରକାର ଯଦି ଚାହିଁବେ ବୋଇଲେ ଆମକୁ ଜାଗା ନଦେବେ ବୋଇଲେ ଆଉ କ'ଣ କରିବୁ? କିଛି ଆମ ହାତରେ ଆଉ କ'ଣ ଅଛି? ସରକାର ସେଥିପାଇଁ ସରକାରଙ୍କ ପାଖରେ ଆମେ ଆସିକି ନିବେଦନ କରୁଛୁ। ସରକାର ଯଦି ନ ଦେଇପାରିବେ ଆର ଉଚିତ ନ୍ୟାୟ ନ କରିପାରିବେ ବୋଇଲେ ଆମେ ଆଉ କ'ଣ କରିବୁ? ଆଉ କିନ୍ତୁ ଏହିଭଳି ଘଟଣାକୁ ନେଇ କିଛି ଲୋକମାନଙ୍କୁ ଭୟଭୀତ କରାଉଛନ୍ତି, କିନ୍ତୁ ସେପଟେ ତହସିଲଦାର ଓ ଥାନା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶହି ରହୁଥିବା ବେଳେ ସେପଟେ ଜନସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କିଛି ବୃଦ୍ଧିଜୀବୀମାନେ କହିଛନ୍ତି। ଏବେ ଲୋକମାନଙ୍କୁ କେବେ ମିଳିବ ସୁରକ୍ଷା ତାହାକୁ ନେଇ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।